ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଗୁରୁ ଦିବସ ପାଇଁ ସୁନ୍ଦର ଭାଷଣଟିଏ ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଶବ୍ଦଟି ଶୁଣିବାକୁ ଅତ୍ୟନ୍ତ ଛୋଟ, ଦୁଇଟି ଅକ୍ଷରର ମିଳନ ମାତ୍ର। କିନ୍ତୁ ଗୁରୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି, ଯିଏ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଅନ୍ଧାର ରୂପକ ଅସତ୍ ପଥରୁ ନିବୃତ୍ତ କରି ଆଲୋକ ରୂପକ ସତ୍ପଥର ପଥିକ ହେବା ପାଇଁ ମାର୍ଗ ଦର୍ଶାଇଥାନ୍ତି। ଗୁରୁ ଶିଷ୍ୟ ସମ୍ପର୍କ, ଗୁରୁ ଶିଷ୍ୟ ପରମ୍ପରା ଭାରତୀୟ ସଂସ୍କୃତିର ଏକ ପବିତ୍ର ବନ୍ଧନ ଅଟେ। ଭାରତୀୟ ଇତିହାସରେ ଗୁରୁ ଶିଷ୍ୟ ପରମ୍ପରାର ଅନେକ ଜ୍ୱଳନ୍ତ ଉଦାହରଣ ରହିଛି। ଶିକ୍ଷକ ହେଉଛନ୍ତି ବଗିଚାର ସେହି ମାଳି ସଦୃଶ, ଯିଏକି ବଗିଚାକୁ ରଙ୍ଗ ବେରଙ୍ଗର ଫୁଲରେ ସୁସଜ୍ଜିତ କରିଥାନ୍ତି। ଅର୍ଥାତ୍ ବିଦ୍ୟାଳୟ ଯଦି ବଗିଚା ହୁଏ, ସେହି ବଗିଚାର ମାଳି ହେଉଛନ୍ତି ଶିକ୍ଷକ ଏବଂ ଶିଷ୍ୟ ହେଉଛନ୍ତି ସେହି ବଗିଚାର ଫୁଲ। ଫୁଲର ରଙ୍ଗ ହେଉଛି ବିଦ୍ୟାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ, ଅର୍ଥାତ୍ କିଏ କ'ଣ ହେବ। ଏ ସଂସାରରେ ଯିଏ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, ସେ ଡାକ୍ତର ହୁଅନ୍ତୁ କି ପୋଲିସ ହୁଅନ୍ତୁ କି କୌଣସି ସଫଳ ବ୍ୟକ୍ତି ହୁଅନ୍ତୁ, ପ୍ରତ୍ୟେକଙ୍କ ଜୀବନରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଥାରେ ଅଛି, ସଦ୍ଗୁରୁ ଯେବେ ମାରେ ଗଇଁଠା, ଅନ୍ଧାର ଘରେ ଜଳେ ବଇଠା। କବୀର ଦାସ କହିଛନ୍ତି, "ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲହାରୀ ଗୁରୁ ଆମ୍ଭେ ଗୋବିନ୍ଦ ଦିଏ ମିଲାଏ।" ଅର୍ଥାତ୍ ଯେତେବେଳେ ଗୁରୁ ଏବଂ ଭଗବାନ ଦୁଇ ଜଣ ଯାକ ଆପଣଙ୍କ ସମ୍ମୁଖରେ ଛିଡ଼ା ହୋଇଛନ୍ତି, ତ ଆପଣ ସର୍ବପ୍ରଥମେ କାହାକୁ ପ୍ରଣାମ କରିବେ? ଗୁରୁଙ୍କୁ। କାରଣ ଗୁରୁ ହିଁ ଆପଣଙ୍କୁ ଗୋବିନ୍ଦ ଅର୍ଥାତ୍ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ ମାର୍ଗ ଦର୍ଶାଇଥାନ୍ତି। ଗୁରୁ ମହାନ ଅଟନ୍ତି, ତେଣୁ ଗୁରୁଙ୍କୁ ହିଁ ପ୍ରଥମେ ପ୍ରଣାମ କରିବା ଉଚିତ। ଗୁରୁ ହେଉଛନ୍ତି ଦେବତୁଲ୍ୟ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ଶିବ, ଗୁରୁ ହିଁ ସବୁକିଛି। ତେଣୁ ସର୍ବପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବା ଉଚିତ। ତେଣୁ ସଂସ୍କୃତରେ କୁହାଯାଏ, "ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।" ଶିକ୍ଷକଙ୍କୁ ସମ୍ମାନିତ କରିବା ପାଇଁ କୌଣସି ଦିନର ଆବଶ୍ୟକତା ନାହିଁ, କାରଣ ଶିକ୍ଷକ ଚିର ପୂଜନୀୟ, ଚିର ସମ୍ମାନିତ। ତଥାପି ଅନେକ ଦେଶରେ ଶିକ୍ଷକଙ୍କୁ ସମ୍ମାନିତ କରିବା ପାଇଁ ଏକ ବିଶେଷ ଦିବସ ଘୋଷଣା କରାଯାଇଛି। ଯେପରିକି ଭାରତରେ ଗୁରୁ ଦିବସ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ପାଳନ କରାଯାଏ। ଏହି ଦିନଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମତିଥି। ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ, ସେଇ ଗାଁର ଗୋଟିଏ ଗରିବ ବାଳକର ଜନ୍ମଦିନ ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ। ସେ ବୀରସ୍ୱାମୀ ପୁରୋହିତଙ୍କ ପୁଅ, ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ସେ ଗୁରୁ ନୁହନ୍ତି, ଗୁରୁଣାଂ ଗୁରୁ। ଭାରତ ମାଟି ହିଁ ଗୁରୁ ମାଟି, ଗୁରୁ ମାଟିର ଗୁରୁ ରାଧାକୃଷ୍ଣନ। ଡକ୍ଟର ରାଧାକୃଷ୍ଣନଙ୍କର ଶିକ୍ଷା ପ୍ରତି ଭାରି ରୁଚି ଥିଲା। ସେ କହନ୍ତି, ଶିକ୍ଷକ ବିନା ଜଣେ ବ୍ୟକ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସମ୍ଭବ ନୁହେଁ। ଜଣେ ଉତ୍ତମ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ବାଧାବିଘ୍ନ ସାମ୍ନା କରିବା ପାଇଁ ପ୍ରସ୍ତୁତ କରିଥାଏ, ଯାହାଫଳରେ ଶିକ୍ଷାର୍ଥୀ ଉଜ୍ଜଳ ଭବିଷ୍ୟତ ଗଢ଼ିବାକୁ ସମର୍ଥ ହୋଇଥାଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 40 ବର୍ଷ ବୟସ ଶିକ୍ଷା କ୍ଷେତ୍ରରେ ତାଙ୍କ ଜୀବନ ଅତିବାହିତ କରିଥିଲେ। ସେ ସ୍ୱାଧୀନ ଭାରତର ଉପରାଷ୍ଟ୍ରପତି ଓ ପରେ ରାଷ୍ଟ୍ରପତି ଥିଲେ। ଶିକ୍ଷା ପ୍ରତି ତାଙ୍କର ଯଥେଷ୍ଟ ଅବଦାନ ରହିଛି, ଯାହା ଦେଶବାସୀଙ୍କ ପାଇଁ ବଡ଼ ସମ୍ମାନ ସଦୃଶ ଅଟେ। ତେଣୁ ତାଙ୍କ ଜନ୍ମତିଥିକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ବାସ୍ତବରେ କହିବାକୁ ଗଲେ ଶିକ୍ଷକ ହେଉଛନ୍ତି ସୁସ୍ଥ ସମାଜ ନିର୍ମାଣକାରୀ, ଯିଏ ଆମକୁ ସମାଜର ଉତ୍ତମ ମଣିଷ ରୂପେ ଗଢ଼ିଥାନ୍ତି। ସେହି ମହାନ ଶିକ୍ଷକଙ୍କୁ ଦିଲ ସେ ପ୍ରଣାମ। ଆଜିର ଏହି ଆଧୁନିକ ଭାରତରେ ଗୁରୁ ଶିଷ୍ୟ ପରମ୍ପରା କଳଙ୍କିତ ହେବାରେ ଲାଗିଛି। ତେଣୁ ବିଦ୍ୟାର୍ଥୀ ଏବଂ ଶିକ୍ଷକ ଏହାର ମହତ୍ତ୍ୱକୁ ବୁଝିବେ ଏବଂ ସୁସ୍ଥ ସମାଜଟିଏ ଗଢ଼ିବା ପାଇଁ ସହଯୋଗ ପ୍ରଦାନ କରିବେ। ଗୁରୁ ଶିଷ୍ୟ ପରମ୍ପରାରେ ଯେପରି ପ୍ରଶ୍ନ ଚିହ୍ନ ନ ଲାଗେ, ସେଥିପ୍ରତି ଯଥେଷ୍ଟ ସଚେତନ ହେବା ଆମର କର୍ତ୍ତବ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟଟିକୁ ଶେଷ କରୁଛି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ମଧ୍ୟ ଆଜି ଏଇଠି ଶେଷ ହୋଇଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।